ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ ମାନେ, ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ରେଜଲ୍ଟ କେବେ ଆସିବ, କଟଅଫ୍ କେବେ ନେବ, ତ ରେଜଲ୍ଟ ଲେଟ୍ ହେଉଛି ମାନେ କିଛି କରପ୍ସନ୍ ହୋଇଛି କି ନାହିଁ, ତା ବିଷୟରେ ଭଲ ଭାବରେ ଆଲୋଚନା କରିବା। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, କୌଣସି ଡାଉଟ୍ ଆପଣଙ୍କ ରହିବ ନାହିଁ ଓ ଆପଣ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତ ପିଲାମାନେ, ପ୍ରଥମେ ଆଲୋଚନା କରିବା ରେଜଲ୍ଟ କେବେ ଆସିବ। ତ ମୁଁ ଓ ତ୍ରିପଲ୍ ଏସ୍କୁ କଣ୍ଟାକ୍ଟ କରିବାକୁ ବାଧ୍ୟ ହୋଇଥିଲି। କାଲି ସନ୍ଧ୍ୟାରେ ଓ ତ୍ରିପଲ୍ ଏସ୍ର ଯେଉଁ ହେଲ୍ପଲାଇନ୍ ନମ୍ବର, ସେଥିରେ କଲ୍ କରିଥିଲି। ତାଙ୍କ ତରଫରୁ ଏମିତି କିଛି ସିଓର ଜବାବ ଆସିନଥିଲା। ଶେଷରେ ମୁଁ ବାଧ୍ୟ ହୋଇ ତାଙ୍କୁ ମେଲ୍ ଦ୍ୱାରା କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ସେ ମୋତେ ପ୍ରପର୍ ଜବାବ ନ ଦେଇ କହିଥିଲେ 3ରୁ 4 ଦିନ ଭିତରେ ରେଜଲ୍ଟଟି ଆସିଯିବ, ମାନେ 24ରୁ 25 ତାରିଖ ମଧ୍ୟରେ ରେଜଲ୍ଟଟି ପ୍ରକାଶ ପାଇଯିବ। ତ 24 ଓ 25ରେ ରେଜଲ୍ଟ ବାହାରିବା ପରେ ଜୁଲାଇ 7ରେ ଫିଜିକାଲଟି ଆରମ୍ଭ ହେବ ବା ରନିଂ, ଯେଉଁ ସାଇକେଲିଂ, ଯାହାର ଯେମିତି ଅଛି, ସେଇଟା ଆରମ୍ଭ ହୋଇଯିବ। ତ ଆପଣ ରେଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ କେତେବେଳେ ବି ଡକାଯାଇପାରେ। ପିଲାମାନେ, ଏବେ ଆଲୋଚନା କରିବା କଟଅଫ୍ଟି କେତେ ନେବ ବା ଯେଉଁ କାଟେଗୋରୀ ପିଲା ଅଛନ୍ତି, ତାଙ୍କର କଟଅଫ୍ଟି କେତେ ନେବ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ମୁଁ ଆପଣଙ୍କୁ ସିଓରଟି ବତେଇ ଦେବି କଟଅଫ୍ଟି କେତେ ନେବ। ତ ପ୍ରଥମେ ଆଲୋଚନା କରିବା you ଆର୍ ମେଲ୍ଙ୍କର। ତ you ଆର୍ ମେଲ୍ଙ୍କର 120ରୁ 130 ନେବ और ଫିମେଲ୍ଙ୍କର 115ରୁ 125 ନେବ। ତାପରେ ଆସିବା ଏସ୍ ଇ ବି ସି ମାନଙ୍କର। ଏସ୍ ଇ ବି ସି ମେଲ୍ଙ୍କର 110ରୁ 120 ନେବ। ତାପରେ ଫିମେଲ୍ ମାନଙ୍କର 105ରୁ 115 ତକ ନେବ। ତାପରେ ଏସ୍ ସି ବାଲାଙ୍କର ଆଲୋଚନା କରିବା। ଏସ୍ ସି ବାଲାଙ୍କର ମେଲ୍ଙ୍କର 95ରୁ 105 ମଧ୍ୟରେ, ତାପରେ ଫିମେଲ୍ ମାନଙ୍କର 90ରୁ 100 ମଧ୍ୟରେ। ଏଇଟା ମୁଁ ସିଓରଟି କହୁଛି, ଓ ତ୍ରିପଲ୍ ଏସ୍ରେ ଏହାଙ୍କୁ ହିଁ ନେବ। ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ଯଦି କାହାଥିରୁ ଅଧିକ ନେଲା, ମୋତେ ବି ଗାଳି ଦେଇପାରିବେ। ତ ଆପଣଙ୍କୁ ଗୋଟେ ସିଓରଟି କହୁଛି କେତେ ନେବ। ଏସ୍ ଟି ବାଲାଙ୍କର 85ରୁ 95 ମେଲ୍, 80ରୁ 90 ଫିମେଲ୍ଙ୍କର। କିଛି ଅଧିକ ଆଶା ଅଛି ଜାଣିବାର କି ଫରେଷ୍ଟର, ଲାଇଫ୍ ଷ୍ଟକ୍ କେତେ ନେବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜରୁର କୁହନ୍ତୁ। ଆପଣ କାହା ବିଷୟରେ ଜାଣିଛନ୍ତି, ପର୍ଟିକୁଲାର କଟଅଫ୍ଟି ଆପଣଙ୍କୁ ଜଣାଇଦେବି। ଆପଣ ଦେଖିବେ, ଓ ତ୍ରିପଲ୍ ଏସ୍ 24ରୁ 25 ରେଜଲ୍ଟ ବାହାରିବ। ଆପଣ ଦେଖିପାରିବେ ରେଜଲ୍ଟ ଏତିକିରୁ ଏତିକି ମଧ୍ୟରେ କଟଅଫ୍ଟା ନେଇଥିବ। ତ ଷ୍ଟୁଡେଣ୍ଟ ମାନେ, ଏବେ ଆଲୋଚନା କରିବା କରପ୍ସନ୍ ହେଇଛି କି ନାହିଁ। ତ ମୁଁ ଆକୁ ଭଲ ଭାବେ ଜାଣିଛନ୍ତି, ଯେଉଁ ଆଗରୁ ଯେଉଁ ନବୀନ ସରକାର ଥିଲେ, ତାଙ୍କର ଦୁର୍ନୀତିଗ୍ରସ୍ତ ଥିଲା। ତାଙ୍କର ଯେଉଁ ଓ ତ୍ରିପଲ୍ ଏସ୍ ଥିଲା, ସେ ଦୁର୍ନୀତିଗ୍ରସ୍ତ ଥିଲା। ଏବେ ଯେଉଁ ସରକାର ଚେଞ୍ଜ ହେଇଛି, ନୂଆ ସରକାର ଚେଞ୍ଜ ହେଉଛନ୍ତି, ତେଣୁ ଏଥିରେ କିଛି ଅଧିକ ମାତ୍ରାରେ ଦୁର୍ନୀତି ହେଇନଥିବ। ହେଇଥାଇପାରେ, ମୁଁ କିଛି କହିପାରିବିନି ହେଇଥିବ କି ନାହିଁ, କିନ୍ତୁ ଦୁର୍ନୀତି କମ୍ ମାତ୍ରାରେ ହେଇଥାଇପାରେ। ଯେଉଁ ଅଧିକରୁ ଅଧିକ ପୋଷ୍ଟ ବିକ୍ରି ହୋଇଯାଉଥିଲା, ଏବେ କିନ୍ତୁ ସେ ନାହିଁ। ଯଦି 100ଟିରୁ 10ଟି ପୋଷ୍ଟ ବିକ୍ରି ହେଉଥିଲା ସେତେବେଳେ, ଏବେ 100ଟିରୁ ଗୋଟାଏ ଦୁଇଟା ପୋଷ୍ଟ ବିକ୍ରି ହେଉଥିବ। ତ ଆପଣମାନଙ୍କୁ କହିଦେଉଛି, ଏଥିରେ ଅଧିକ ଦୁର୍ନୀତି ହେଇନାହିଁ। ତ ଆପଣଙ୍କର ଯଦି ଏତିକିରୁ ଏତିକି ଭଲ ମାର୍କ ଅଛି, ତ ଆପଣ ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ। ଆପଣଙ୍କୁ କେତେବେଳେ ବି ଡକାଯାଇପାରେ।